ଆମକୁ ଯିଏ ଭୋଟ୍ ଦେବ ସଙ୍ଗ ଚିହ୍ନରେ ଆମେ ତାକୁ ପଇସା ଦେବୁ ନହେଲେ ଆଉ ଆଉ ଯାହାକୁ ଦେବୁ। ନୋଟ୍ ନିଅ, ଶଙ୍ଖକୁ ଭୋଟ୍ ଦିଅ। ବାଲେଶ୍ୱର ପରେ ତିର୍ତ୍ତୋଲରୁ ଆସିଲା ସାଂଘାତିକ ଅଭିଯୋଗ, ଏସ୍ଏସ୍ଜି ଗ୍ରୁପ ମହିଳାଙ୍କୁ ଟଙ୍କା ବାଣ୍ଟୁଛି ବିଜେଡି। କହିଲେ ଆମେ ଦେବୁ, ଯେତିକି ଜଣ ତୁମେ ଯିବ ମିଟିଂ ସେତିକି ଜଣ ପଇସା ଦେବ। ଯେଉଁମାନେ ଶଙ୍ଖ ଚିହ୍ନରେ ଭୋଟ୍ ଦେବେ ଆମେ କେବଳ ସେଇମାନଙ୍କୁ ହିଁ ପଇସା ଦେବୁ। ଟଙ୍କା କାଲି ନେଇଥିଲି ଯୋଉ କ'ଣ ଗ୍ରୁପ ପଇସା ଦିଆ ହଉଥିଲା ନା, ଆମେ ଜାଣୁ ଏ ଦଳୀୟ ଟଙ୍କା ନା, ଆମେ ଭାବିଲୁ ଗଭର୍ଣ୍ଣମେଣ୍ଟ ଦେଇଛି। କ'ଣ ଆପଣଙ୍କ କଥାରେ, ଆପଣଙ୍କ କଥାରେ, ଆପଣଙ୍କ କଥାରେ ନାଇଁ ଦୁଆର ମୁହଁ ନାଇଁ, ଏଠି ଏଠି ଆପଣଙ୍କ ଏସ୍ଏଚ୍ଜି ମାନେ କାହିଁକି ଆସିଛନ୍ତି କ'ଣ ପାଇଁ? ଆପଣ 106 ଜଣ ଏସ୍ଏଚ୍ଜି ପଞ୍ଚାୟତରେ ଆପଣ କାଲି ଟଙ୍କା ବାଣ୍ଟିଛନ୍ତି 4000 ଲେଖେ। ଶଙ୍ଖକୁ ଭୋଟ୍ ନଦେଲେ ମିଳିବନି ଟଙ୍କା, ଟଙ୍କା ବଣ୍ଟାକୁ ନେଇ ଗର୍ମା ପଞ୍ଚାୟତରେ ଉତ୍ତେଜନା। ଆଜ୍ଞା ଉତ୍ତର ଦିଅନ୍ତୁ, କାହାକୁ ତାହେଲେ ଦେବେ ଆପଣ? କାହିଁକି ଏସ୍ଏସ୍ଜିକୁ ଦେଇଥିଲେ ଆପଣ? ନୋଟ୍ ଫର୍ ଭୋଟ୍, ପୁଣି ଶାସକ ବିଜେଡି ଦଳ ନାଁରେ ଆସିଲା ଅଭିଯୋଗ। ସବୁ ଗ୍ରୁପ ନାଁରେ 5000 ଲେଖା ହେଇଛି, ଏଇଟା ଆମେ ଖବର ପାଇଛୁ ସେପଟ ପଞ୍ଚାୟତରୁ ପାଇଛନ୍ତି। ଆମ ଏପଟରେ ପାଇନଥିଲେ, କାଲି ଡାକିଥିଲେ ମିଟିଂ, ଆମେ ସେଠିକି ଯିବାରୁ କହିଲେ ଏଇଟା ଦଳୀୟ ମିଟିଂ, ସେଠି ବି ଅଧିକାଂଶ ଲୋକଙ୍କୁ ପଇସା ଦେଇଛନ୍ତି ଗ୍ରୁପମାନଙ୍କୁ। ଆମେ ତଳେ କହିଲୁ, ଆମକୁ କହିଲେ ତୁମେ ଯାଅ ଏଇଟା ଭୋଟ୍ ପରେ ମିଳିବ। ତୁମ ଗାଁରେ ଦୁଇ ଜଣ ମୁଖ୍ୟ ସେପଟର ଅଛନ୍ତି, ତାଙ୍କୁ ଆମେ ପଚାରିବୁ, ସିଏ ଯେଉଁମାନଙ୍କ ନାଁ କହିବେ, ଯେଉଁମାନେ ସଂଖ୍ୟାରେ ଦେବେ ଆମେ ସେମାନଙ୍କୁ ପଇସା ଦେଉ। ସମାନ ଅଭିଯୋଗ ଆସିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସଅଁରା ପଞ୍ଚାୟତରୁ। ପଞ୍ଚାୟତ ଅଫିସକୁ ଡକାଗଲା, କୁହାଗଲା ଶଙ୍ଖକୁ ଭୋଟ୍ ଦେଲେ 5000 ଟଙ୍କା ମିଳିବ। ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଶାସକ ଦଳ ଦେଉଛି 5000 ଟଙ୍କା। ପୂର୍ବରୁ ସେହି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅଢ଼ଙ୍ଗଗଡ଼ ଗାଁରେ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ ହୋଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଶାସକ ଦଳର କର୍ମୀ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଥିଲା। କ'ଣ ପାଇଁ 4000 ଟଙ୍କା ଦେଇଛନ୍ତି ମୋତେ କୁହ, କହୁନ କ'ଣ ପାଇଁ 4000 ଟଙ୍କା ଦେଇଛନ୍ତି? ଗ୍ରୁପର ଲୋକମାନଙ୍କୁ କ'ଣ ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି 4000 ଟଙ୍କା? ସେ ଦୁଇ ଜଣ କୁଆଡ଼େ ଗଲେ? ଯେଉଁ ଲୋକ 4000 ଟଙ୍କା ଦେଲେ ସେ କୁଆଡ଼େ ଗଲେ? କ'ଣ 4000 ଟଙ୍କା ଦିହବ ଏଇ ଇଲେକ୍ସନ୍ ସକାଶେ ନା କ'ଣ ପାଇଁ? ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ସୁଶାନ୍ତ ଓ ମାନସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।